ଅତ୍ୟନ୍ତ ପ୍ରାସଙ୍ଗିକ ପ୍ରଶ୍ନ। ମୋର ରାଜନୈତିକ ଜୀବନକୁ ଯିଏ ଲକ୍ଷ୍ୟ କରୁଥିବ, ହଠାତ୍ ଘସିପୁରା ଆସିବା ଏବଂ ରାସ୍ତାରେ ଶୁଭେଚ୍ଛୁ ବନ୍ଧୁ ଏବଂ ଯୁବକମାନଙ୍କର ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଯେଭଳି ଢଙ୍ଗରେ ଦେଖାଇଲେ, ଆଉ ମୁଣ୍ଡ ଉପରେ ନିର୍ବାଚନ ଅଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଏବଂ ସନ୍ଦେହ ଥିବ, କିଛି ଲୋକଙ୍କ ମନରେ ଆଶଙ୍କା ମଧ୍ୟ ଅଛି। ମୁଁ ଆପଣମାନଙ୍କର ଏହି ଶୁଭେଚ୍ଛା ଏବଂ ଏହି ସଦିଚ୍ଛା ମୋ ପାଇଁ କୋଟି କୋଟି ଟଙ୍କା ସହିତ ସମାନ। ଗତ କିଛିଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ୍ ପାଇ ଜୟଯୁକ୍ତ ହୋଇଥିଲି। ଇତିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳ ତରଫରୁ ନିର୍ବାଚନରେ ଭାଗ ନେବା ପାଇଁ ମୋତେ ପ୍ରସ୍ତାବ ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି। ଏବଂ ଏ ଅଞ୍ଚଳର ଲୋକମାନେ ଗତ 10 ଦିନ ଧରି ମୋ ପାଖକୁ ପହଞ୍ଚି ବାରମ୍ବାର ଏ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଚାପ ପକାଉଛନ୍ତି, ଏବଂ ଏଭଳି ଶୁଭେଚ୍ଛା ଏବଂ ଏଭଳି ଆଗ୍ରହ ଏବଂ ଉତ୍ସାହ ମୁଁ ବହୁତ କମ୍ ଦେଖିଛି। ସେହି ଦୃଷ୍ଟିରୁ ଅଞ୍ଚଳବାସୀଙ୍କର ଆଗ୍ରହ ପାଇଁ, ଶୁଭେଚ୍ଛା ଏବଂ ଉତ୍ସାହ ପାଇଁ ତାକୁ ସମ୍ମାନ ପ୍ରଦର୍ଶନ କରି ମୁଁ ମା' ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏହି ପ୍ରାର୍ଥନା କରି ଯେ ମୋତେ ମା' ସଦ୍ବୁଦ୍ଧି ଦିଅନ୍ତୁ, ଏବଂ ଦଳର ଯେଉଁ ପ୍ରସ୍ତାବ ଅଛି ସେ ସମ୍ପର୍କରେ ଦଳ ଯଦି କିଛି ନିଷ୍ପତ୍ତି ନେଉଛି ତାକୁ ମୁଁ ଗ୍ରହଣ କରିବି କି ନ କରିବି, ସେଥିପାଇଁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଯେତିକି ନିର୍ବାଚନ ହେଲେ, ଦଳଟିଏ ହେଲେ ଏକାଧିକ ପ୍ରାର୍ଥୀ ଆଶାୟୀ ହେବା ସ୍ୱାଭାବିକ, କିନ୍ତୁ ଜଣେ ସେଥିରୁ ଲଢ଼ିବ। ତେଣୁ ମୁଁ ଭାବୁଛି ଦଳ ନିଷ୍ପତ୍ତି ନେଇସାରିଲା ପରେ ଏ ସମସ୍ୟାଟି ଆଉ ରହିବ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆମେ ସମସ୍ତେ ଆଶାୟୀ ପ୍ରାର୍ଥୀ ଏକାଠି ବୁଲୁଛୁ, କଥାବାର୍ତ୍ତା ବି କରୁଛୁ। ବଦ୍ରି ପାତ୍ର 5-5 ଥର ବିଧାୟକ ହେଇଛନ୍ତି, ତାଙ୍କର ଗୋଟେ ମାନେ ବଡ଼ ଭଳିଆ ଏଠି ଅଛି, ତାକୁ କେମିତି ଆପଣ ସାର୍ ପ୍ରତି? ନିଶ୍ଚିତ ଭାବରେ ବଦ୍ରି ବାବୁଙ୍କର 5 ଥର ବିଜୟକୁ କେହି ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ଗୋଟେ କଥା ଭୁଲି ଗଲେ ଚଳିବ ନାହିଁ। ଏ ବିଜୟର ରହସ୍ୟଟି କ'ଣ? ବାହୁବଳ, ଅର୍ଥବଳ, ନା ଭୟ ପ୍ରଦର୍ଶନ, ନା ଆଉ କିଛି? ଏସବୁ ବିଷୟରେ ଆମେ ସଚେତନ ନହେଲେ ଏ ବିଜୟକୁ ସେଭଳି ବିଜୟ ହିସାବରେ ସ୍ୱୀକାର କରାଯାଇନପାରେ। ବ୍ୟକ୍ତିଗତ ଭାବେ ସେ 5-5 ଥର ବିଜୟୀ ହୋଇଥିଲେ ମଧ୍ୟ ମୁଁ ମଧ୍ୟ ଏକାଧିକ ବାର ହାରିଛି। ହାରିବା ବ୍ୟକ୍ତିଟିର ଅନୁଭବ ଯଥେଷ୍ଟ ଅଛି, ଯିଏ ହାରିବାକୁ ଭୟ କରେ ନାହିଁ ସେ ନିଶ୍ଚୟ ସ୍ପଷ୍ଟ କରିବେ କି ବିଜେପି ଦଳ ଲଢ଼ିବେ, ଲଢ଼ିବେ ଦଳ ନିଷ୍ପତ୍ତି ନେବ? ଆପଣଙ୍କୁ ସ୍ପଷ୍ଟ କରି କହିଲି, ବିଜୁ ଜନତା ଭାରତୀୟ ଜନତା ପାର୍ଟି ମୋତେ ପ୍ରସ୍ତାବ ଦେଇଛି ସଭାପତିଙ୍କ ମାଧ୍ୟମରେ ଲଢ଼ିବା ପାଇଁ। ବିଜୁ ଜନତା ଦଳ, ଯାହାର ମୁଁ ସଭ୍ୟ ଥିଲି ଏବଂ ବିଧାୟକ ହେଇଛି, ସେ ଦଳ ମୋତେ ବହିଷ୍କାର କରିଛି, କିନ୍ତୁ ଏବେ ମଧ୍ୟ ସେ ଖଣ୍ଡପଡ଼ାର କୌଣସି ପ୍ରାର୍ଥୀଙ୍କୁ ଘୋଷଣା କରିନାହାନ୍ତି। ତାର ରହସ୍ୟ ମୁଁ କ'ଣ ବୁଝିପାରୁନାହିଁ। ମୁଁ ଦଳ ଉପରେ ଛାଡ଼ି ଦେଇଛି ଭାରତୀୟ ଜନତା ପାର୍ଟିର, ସେ ତାଙ୍କର ନିଷ୍ପତ୍ତି ନେବେ, କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଯେଉଁମାନେ ଉଭୟ ବିଜେପି, ଅଣ ବିଜେପି ଆଉ ଅନ୍ୟ ଦଳର ଶୁଭେଚ୍ଛୁ ବନ୍ଧୁମାନେ ମୋତେ ଘସିପୁରା ଆସିବାକୁ ଆହ୍ୱାନ ଜଣାଇଛନ୍ତି, ସେହି ଦୃଷ୍ଟିରୁ ସମସ୍ତଙ୍କର ଆଗ୍ରହ ଉତ୍ସାହକୁ ଲକ୍ଷ୍ୟରେ ରଖି ମୁଁ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲି।